ଯିଏ ସରପଞ୍ଚ ଛିଡ଼ା ହେଇଛି ତାର କିଛି ପ୍ରୋବ୍ଲେମ ଅଛି ତା ସବୁ କହିଦେଇଛ ମୁଁ କହିଯିବା ଜଣେଇଯିବା ଯେ ଦ୍ୱିତୀୟ ଜଣେଇଛି ବାବା ବୋଲି ଯିଏ ସରପଞ୍ଚ ଦେଇଛି ଆରେ ମୁଁ କହିସାରେ ତାର କିଛି ପ୍ରୋବ୍ଲେମ ଅଛି ସେ ପ୍ରୋବ୍ଲେମ ଦୂର କରିବାକୁ ପଡ଼ିବ ଭିଡ଼ିଓରେ ପଡ଼ିବ ଆଜି ଦେଖିବି ଆପଣଙ୍କ ଆଶ୍ରମ ବିଷୟରେ ପ୍ରକୃତରେ ଏ ଆଶ୍ରମ ଦେଖିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ ଇଏ ଗୋଟେ ବାଲିର ମରୁଭୂମି ଏଠି କୌଣସି ଦୁବଟା ଏବେ କଅଁଳିଆ କଥା ନୁହଁ ଯାହା ବି ହଉ ସେ ବାନା ବାବା ଚମତ୍କାରୀ ହାତରେ ଏ ଜାଗା ଆଜି ଗୋଟେ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହୋଇଛି କୌଣସି ଉଦ୍ୟାନ ଠାରୁ କମ୍ ନାହିଁ ଆଉ ଏଠିକାର ରୂପ ଦେଖିଲେ ବି ଆପଣ କହିବେ ନାହିଁ ଯିବାକୁ ଇଚ୍ଛା ହେବ ନାହିଁ ଏ ମରୁଭୂମିକୁ ଏତେ ସୁନ୍ଦର କରିଛନ୍ତି ବଢିଆ ସୁନ୍ଦର କାମ କରୁଛ ଠାକୁର ଚପଲ ଭଲ ବାବା ଅଛନ୍ତି ଅଛନ୍ତି ମଙ୍ଗଳାବାଦ କହିଲେ ଫୋନ୍ କହିଲେ ମୁଁ ଯାଉଛି ମୁଁ ଆସନ୍ତୁ ବୁଲିକି ଯିବି କାରଣ ଏଇସବୁ ପଦପରି ଠାକୁରପାଦ ଫାକୁରପାଦ ପରେ ମୁଁ ମୋତେ ପୁରା ବିଷୟ ହେଇଗଲାଣି କାରଣ ଯୋଉଠି ପିତାଙ୍କର କଥା କିଛି ରହୁନି ନା ଉପର ମହଲରେ ମାନେ ସବୁ ଜଗତ ଯାକ ସବୁ ତ ବିଷ୍ଣୁ ଭଲ ପାଇକିରି ସବୁ ସଂସ୍କୃତି ପାର୍ଥ ବୋଲିକିରି ଗୋଟେ ଭକ୍ତ ପାର୍ଥ ତା ନାଁ ହଉଛି ପାର୍ଥ ତାକୁ ଶିବଟା କହନ୍ତି ପାର୍ଥ ପୁରୀ ପାଖର
अभी आप कहाँ पे हैं? দেহটা ভাল নাই তো সেই সাইড টিকে କିଛି ଆମ ସାରା ବିଶ୍ୱରେ ହିନ୍ଦୁ ଧର୍ମ ପ୍ରଚାର ଶିବ ହିଁ କରିବେ, ଶିବ କରିବେ ତ ଏପରି ହେଉଛନ୍ତି ସେ ଚମତ୍କାରୀ ପୁରୁଷ। ତେଣୁ ସେ ଯାହା ବି ହୁଅନ୍ତୁ ନା କାହିଁ, ଏ କାର୍ଯ୍ୟ ଦେଖିଲେ ଆପଣ ତା ବାହା ବା ପ୍ରଶଂସା ପରେ ଉଠିପାରିବେ।